ଆଜ୍ଞା ଜୁହାର, ଆପଣମାନେ ଦେଖୁଛନ୍ ଏଚ୍ କେ ଦେବେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତ ସବୁଥର କବିତା ଗୋଟେ ଗୋଟେ ଆପଣମାନଙ୍କର ସାମ୍ନାକେ ଆଣୁଥିଲି, ଇଥର ଗୋଟେ ନୂଆ ଜିନିଷ୍ଟେ ଆଣୁଛେଁ। ସେଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଭାଷା, ମାର ଭାଷାକେ ନେଇକରି ଗୋଟେ କନିଆ ସମ୍ପା। ଆମେ ତ ସବେ ଓଡ଼ିଆ ଭାଷାର କନିଆ ସମ୍ପା ସବେ ଶୁଣିଛୁଁ, ଇଥର ଆପଣମାନଙ୍କୁ ଶୁଣେଇ ନେଉଛେଁ ଆମର୍ ଭାଷାର କନିଆ ସମ୍ପା। ଝିଟାକ ମୋର ଜନମ ହେଲା କି ମୁହେଁ ଆନିଥିଲା ହସି, ପରାପାଟ ଘର ମିଦ ମାତର ସଭେ ହେଇଥିଲୁ ଖୁସି। ମା ବୁଆ ଡାକ ଡାକିଲା ଯେ ମୁହୁ, ମୁହେଁ ଝରୁଥିଲା ମହୁ, ନୁନି ନୁନି ବୋଲି ସେନ୍ଧ କରୁଥିଲେ ଗାଁ ମାର ଦଦା ବହୁ। ଘାଟିଲା ଯେନ୍ତା ଗୁରସ ଭିତରୁ ବାହାରି ପଡ଼ସି ଘି, ଗାଁଟା ସାରା ହୋ ସେନ୍ଧ କରୁଥିଲେ ହେନ୍ତା ଥିଲା ମୋର ଝି। ଚାଲି ଯାଉଥିଲା ବନକେ ଘାଟକେ ହସି କରି ମୁଲ ମୁଲ, ଫୁଟି ଯାଉଥିଲେ ମଲ୍ଲି ମାଲତି ଗୋ ନାରଙ୍ଗୀ ଟଗର ଫୁଲ। ଜର ତପ କେମେ ଧଇଲେ ମତେ ହୋ ଗୋଡ଼ ଧରିକରି ବସେ, ଯଶୋଦା ବି ହେତେ କାଲିଆ କାନୁକେ ନାଇଁ କରିଥିବେ ସସେ, ନାଇଁ କରିଥିବେ ସସେ, ନାଇଁ କରିଥିବେ ସସେ। ଝି ଜନମଟା ପରର ଘରକେ, ଝି ଜନମଟା ପରର ଘରକେ ହୋ ବିହିତ ଦେଇଛେ ଲେଖି, ସାତ ପର କରି ମୋର ଝିକେ ଗୋ ତମକୁ ଦଉଛେ ଟେକି। ଇ ଛାତିର ଭିତରୁ କଲ ଯାକେ ମୋର ଦେଇ ନଉଛେ ଦାନ, ଇ ଛାତିର ଭିତରୁ ଖୋଲ ଯାକେ ମୋର ଦେଇ ନଉଛେ ଦାନ। ବିନ୍ତି କରୁଛେ ନେଇ କାଟବ ହୋ ଗୋଡ଼ ହାତ ନାକ କାନ, ଗୋଡ଼ ହାତ ନାକ କାନ। ସମ୍ଧି ଶୁନ ହୋ ଝିଅର କଥାଟା, ସମ୍ଧି ଶୁନ ହୋ ଝିଅର କଥାଟା, ତୁମର ହେଲାନ ବହ ଝିଅର ହିସାବେ ଦେଖବ ତାହାକେ ଦୁଃଖ ନେଇ ଦେବ ଜହ। ଜନ୍ମୁ ବଢ଼ିଛେ ଲାଡ଼େ ଗଲେ ସେ ତ ଦୁଃଖ କାଣା ନେଇ ଜାନି, ହସି ହସି ଦିନ କଟାବ ସମ୍ଧି ନାଇଁ ରହୁ କାନି କାନି, ନାଇଁ ରହୁ କାନି କାନି। ଜନକ ହେଇଁ ତ ସୀତାକେ ଦଉଛେ, ଇ ଜନକ ହେଇଁ ତ ସୀତାକେ ଦଉଛେ, ଦଶରଥ ହେଇଁ ରଖ ବତ୍ରେ ବତ୍ରେ ଶିଖାବ ତାହାକେ କୁଟୁମ୍ କରା ଦୁଃଖ। ସମ୍ଧେନ ତୁମେ ଶିଖାବ ପଢ଼ାବ କୁଟୁମ୍ କରା ଚଲନ, ସମ୍ଧେନ ତୁମେ ଶିଖାବ ପଢ଼ାବ କୁଟୁମ୍ କରା ଚଲନ, ତୁମେ ନା ଶିଖାଲେ କିଏ ଶିଖାବା ଗୋ ନାଇଁ ଆନିଦେବ ଅଲହନ। ଖେଲି ଆସିକରି ବୁଲି ଖାଉଥିଲା ଇ ମୋର ଝି, ଖେଲି ଆସିକରି ବୁଲି ଖାଉଥିଲା, ଘର କରା ନେଇ ଜାନି, ଭୁଲ ଭାଲ କଲେ କ୍ଷମା କରିନେବ, ସହି କରି ଲାଭାନି, ସହି କରି ଲାଭାନି। ପିତଲ ଝିକେ ଧରେଇ ନଉଛେ ଭାବିନି ଏଇଟା ସୁନା, ଝି ଭାବିକରି ମାପ କରିନେବ ଯଦି କଲେ ଦୋଷ ଗୁନା। ଜୁଏଁଟାକ ବାବୁ ଆଜୁ ହେଲ ତୁମେ ଆମର ଝିଅର ବର, ଜୁଏଁଟାକ ବାବୁ ଆଜୁ ହେଲ ତୁମେ ଆମର ଝିଅର ବର, ତୁମର ସେବାତି ଦିନ ସାରିନେବା ନାଇଁ କରିନେବ ପର। ଭୁଲ ଭାଲ ଯଦି କରିନେବା କେଭେ ବାବୁ, ଭୁଲ ଭାଲ ଯଦି କରିନେବା କେଭେ ନାଇଁ ହେବ ତୁମେ ରିସା, ଦୁଃଖ ସୁଖ ଯାହା ଘରକେ ଆନବ ସବୁଥି କରବ ମିଶା। ଅଧେ ଅଙ୍ଗ କରି ରଖବ ତାହାକେ, ଅଧେ ଅଙ୍ଗ କରି ରଖବ ତାହାକେ, ସବୁ ଭାଗ ଦେବ ଅଧା, ଜୀବନ ଡଙ୍ଗାକେ ଦୁହେ ବାହି ନେବ କାହାକେ ନେ ହୁଏ ବାଧା। ଆତ୍ମା ସାଙ୍ଗେ ତ ଆତ୍ମା ମିଶାବ, ଆତ୍ମା ସାଙ୍ଗେ ତ ଆତ୍ମା ମିଶାବ, ମନ ସାଙ୍ଗେ ମନ ମିଲନ ପାସରି ନେବ ନେବ ଦୁଇ ଲୁକ କେଭେ। ଇ ମେହେଜି ମନୁଷ ଚଲନ, ଇ ମେହେଜି ମନୁଷ ଚଲନ, ପରାପାଟ କେ ହୋ ମିଶି କରିଥିବ, ପରାପାଟକେ ଦୁହେ ମିଶି କରିଥିବ, ନେଇ ହେବ ଗୋଏଲ ମାର, ଯେତ୍କି ଆଇବା ବିପଦ ଆପଦ ସବୁ ହେଇଯିବା ପାର। ଝି ଜୁଏଁ ଦୁହେ ହେତୁ ରଖିଥିବ, ଝି ଜୁଏଁ ଦୁହେ ହେତୁ ରଖିଥିବ, କଥାକେ କରବ ସୋର, ଭାଇ ଭାଇ କେଭେ ଭଗାରି ନେ ହେବ, ସମକୁ ବଲବ ମୋର, ଅସଲ ଦେବତା ମା ବୁଆ ତୁମର, ତାକର କରବ ସେବା, କୁଟୁମ୍ ହୁକୁମ୍ ପାଇଲେ ହାଜର ରହିବ, ଧରି କରି ତେଲ ଡବା ଉଷ କଷା ଭାଙ୍ଗ ଘୁଡ଼ାକୁ ରଖବ, ନେଇ ଖଙ୍ଗାବରେ କିଛି ଅପାରୁ ହେଲେ କି ଗୁଧେଇ ବୁଡ଼େଇ, ଅପାରୁ ହେଲେ କି ଗୁଧେଇ ବୁଡ଼େଇ, ଛୁଆ ଲେଖେ ଦେବ ପୁଛି। ଭାଇ ଅଛୁ ବୋଲି, ଭାଇ ଅଛୁ ବୋଲି ମା ବୁଆ ସେବା, ନାଇଁ କରିନେବ ଭାଗ, ଭାଗ କରିନେଲେ ଆମର ଧର୍ମେ, ଲାଗି ତ ଯାଏସି ଦାଗ, ଲାଗି ତ ଯାଏସି ଦାଗ, ଲାଗି ତ ଯାଏସି ଦାଗ। ସମିଆ ଜାନିଗା ଧୀର ଥିର ଢୁକେ ଦେବ, ସମିଆ ଜାନିଗା ଥିର ଢୁକେ ଦେବ, ନେଇ ରଖବରେ ଭୁଖେ ମା ବୁଆ ଯେତେ ଶାନ୍ତି ରହିବେ ହେତ୍କି ରହିବ ସୁଖେ। ହାତକୁ ଆଜି ତ ଦୁଇ ହାତ ହେଲ, ହାତକୁ ଆଜୁ ତ ଦୁଇ ହାତ ହେଲ, ନାଇଁ ହେବ ରେ ଧୁତୁମ୍, ଗୋଡ଼ ପିଛିଲେ ଏକଲା ମରବ, ମୁଁ ପିଛିଲେ କୁଟୁମ୍। ଜୁଡ଼ି ବାନ୍ଧିଥିବ ଜୁଡ଼ି ନେ ଭାଙ୍ଗବ, ଇ ଜୁଡ଼ି ବାନ୍ଧିଥିବ ଜୁଡ଼ି ନେ ଭାଙ୍ଗବ, ନେଇ ପକାବରେ କଥା ପୂର୍ତ୍ତି ଭିତରେ ନାଁ ରଖିନିଅ, ଯେନ୍ତାକି ରାମ ସୀତା ଧୃତ ରାଷ୍ଟ୍ର ସାଙ୍ଗେ ନାଁ ରଖିଛନ୍, ଯେନ୍ତାକି ଗାନ୍ଧାରୀ ରାବଣ ସାଙ୍ଗେ ତ ନାଁ ରଖିଛନ୍ ସେନ୍ତା ମନ୍ଦୋଦରୀ। ଜୀବନ ଜାକିରେ ସାଙ୍ଗ ହେଇକରି ଦିନ କାଟବରେ ତୁମେ,
ଘୋଡ଼େ ଛଣ୍ଡେ ସାଙ୍ଗ ସଖା ସହୋଦର ଯେତ୍କି ଏଇଛୁ ଆମେ ଦୁନିଆର ସାଙ୍ଗେ ତାଲ ଦେଇଥିବ ନହେଲେ ଲାଗ୍ବା ପାପ ଇ ଦୁନିଆର ସାଙ୍ଗେ ତାଲ ଦେଇଥିବ ନହେଲେ ଲାଗ୍ବା ପାପ ଦେବେନ୍ଦ୍ର ସାହୁ ଲେଖିଛେ ଏଇଟାକେ ଦୋସ୍ତ ଥିଲେ କର ମାପ ଦୋସ୍ତ ଥିଲେ କର ମାପ ଦୋସ୍ତ ଥିଲେ କର ମାପ।